ଚାଷୀ ଆନ୍ଦୋଳନ ସମ୍ପର୍କରେ ସରକାର ତ ସମ୍ବେଦନଶୀଳ। ଚାଷୀମାନଙ୍କର ଯେଉଁ ଦାବି ସେଥିରେ କେବେ ରାଜ୍ୟ ସରକାର ପଛକୁ ଯାଇନାହାନ୍ତି। ଏପରିକି ଏ ଯେଉଁ ଉଷୁନା ଧାନ ନ କିଣିବା ପାଇଁ ଯେଉଁମାନେ କହୁଥିଲେ, ଭାରତ ସରକାର ନିଷ୍ପତ୍ତି କଲେ ଯେ ଉଷୁନା ଧାନ କିଣିବେନି, ଓଡ଼ିଶା କ୍ଷତିଗ୍ରସ୍ତ ହୋଇଥାନ୍ତା। ଆମର ମାନ୍ୟ ପାର୍ଲାମେଣ୍ଟ ସଭ୍ୟମାନେ ଆଲୋଚନା କଲାପରେ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହୋଇନି। ଏଣୁ ଯେତେବେଳେ ଯେଉଁ ସମସ୍ୟା ନେଇ ଅଛୁ, ବିଜେପିର ଯେଉଁ ବନ୍ଧୁମାନେ ବସିଛନ୍ତି ଧାରଣା ଦେଇଛନ୍ତି, ଯାହା ଧାନ ସଂଗ୍ରହ ହୋଇଛି ରେକର୍ଡ଼ରେ ଅଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସରକାର ଉଦ୍ୟମ କରୁଛନ୍ତି ଯେଉଁ ଜାଗାରେ ନାଇଁ ଧାନ ନ ଉଠିଲେ ରେକର୍ଡ଼ ସଂଗ୍ରହ ହେଲା କେଉଁଠି, ବାହାରୁ ତ ଆଣିଲେନି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁମାନେ ଯାହାଙ୍କର କାଗଜପତ୍ର ଠିକ୍ ଅଛି, ତାଙ୍କୁ ମଧ୍ୟ ସରକାର ସେ ଧାନକୁ ସଂଗ୍ରହ କରିବେ।